ଏକଦମ ନୂଆ ଆଉ ଟେଷ୍ଟି। ଆଜି ଆମେ ବନେଇବା କଦଳୀର ବରା, ପୁରା ଜାଲିଦାର ଆଉ ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା କଦଳୀ ବରା। କଞ୍ଚା କଦଳୀ ବରା କେବେ କରିକି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତାହେଲେ ଡେରି କାହିଁକି? ଆସନ୍ତୁ କଞ୍ଚା କଦଳୀ ବରାର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି। ତାକୁ ମଝିରୁ 2 ଖଣ୍ଡ କରିକି କାଟି ନେବା। ଦେଖନ୍ତୁ, ଆମର କଦଳୀ କଟା ସରିଗଲା। ଏଥର କଦଳୀକି ଆମେ ପାଣିରେ ଭଲକରି ମକଚିକି ଧୋଇନେବା। ତାପରେ ଏପଟେ ଆମର ପ୍ରେସର କୁକର୍ ଗରମ ହୋଇଗଲାଣି। ସେଥିରେ ଗୋଟେ ଗିନା ପାଣି ଦେବା। ତାପରେ ଆମେ କଦଳୀକୁ ପ୍ରେସରରେ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି 5-6ଟା ସିଟି ଆସିବା ଯାଏଁ ଆମେ ଗ୍ୟାସ୍ରେ ବସାଇବା। ଦେଖନ୍ତୁ, ଆମର ସିଟି ଆସିଗଲାଣି। ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର ଥଣ୍ଡା ହୋଇଗଲାଣି। ଏଥର ଖୋଲିକି ଦେଖିବା, ଆମର କଦଳୀ ପୁରା ବଢ଼ିଆ ଭାବରେ ସିଝିଯାଇଛି। ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ତାପରେ କଦଳୀରୁ ଆମେ ସବୁ ଚୋପାକୁ ଛଡ଼େଇ ନେବା। ମୁଁ ଆଉ ଗୋଟେ ଭିଡ଼ିଓରେ ଏଇ କଦଳୀର ଚୋପାର ରେସିପି ଆପଣମାନଙ୍କ ପାଖରେ ସେୟାର କରିଥିଲି। ଆଜି ମୁଁ କଦଳୀର ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। ଆମେ କଦଳୀକୁ ଦେଖନ୍ତୁ, ଭଲକରି ଚକଟି ଦେଲେ ଚାମଚ ସାହାଯ୍ୟରେ, କଦଳୀ ବଢ଼ିଆ ଭାବରେ ସିଝି ଯାଇଛି, ଯାହାକି ଆମର ଆଉ ହାତର ବି ଆବଶ୍ୟକ ପଡ଼ିଲାନି। ଦେଖନ୍ତୁ, ତାପରେ ଆମେ କିଛି ଜିନିଷ ତା ଦେହରେ ଆଡ଼୍ କରିବା। ଯେମିତିକି ମୁଁ ଏଠି ଚାଉଳ ଗୁଣ୍ଡ ଗୋଟେ ଚାମଚ ନେଇଛି ଆଉ ବେସନ 2 ଚାମଚ ନେଇଛି। ଚାଉଳ ଗୁଣ୍ଡ ପକାଇଲେ ଆମର ବରାଟି କ୍ରିସ୍ପି ବନିବ। ଦେଖନ୍ତୁ, ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ଆଉ 10-12ଟା ଭୃଷୁଙ୍ଗା ପତ୍ର ଚୁନ ଚୁନ କରି କାଟିକି, ଗୋଟେ ପିଆଜ ନେଇଛି, 4-5ଟା ରସୁଣକୁ ଚୁନ ଚୁନ କରି କାଟିଛି, 4-5ଟା କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରିକି କାଟି ନେଇଛି। ତାକୁ ତା ଦେହରେ ପକାଇବା, ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଆଉ ଅଧ ଚାମଚରୁ କମ୍ ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲା। ଏଥର ଚାଲନ୍ତୁ ଆମେ ବରାକୁ ଛାଣି ନେବା। ଏପଟେ ଆମର କରେଇ ଗରମ ହେଇଗଲାଣି। ସେଥିରେ ଆମେ ତେଲ ପକାଇବା। ତେଲ ପୁରା ଗରମ ହେଇଗଲେ ଆମେ ବରା ସାଇଜ୍ରେ, ଦେଖନ୍ତୁ ମୁଁ କେଉଁ ଟାଇପ୍ର ଭିଡ଼ିଓରେ ଦେଖାଉଛି, ସେଇ ଟାଇପ୍ର ଆମେ ବରାକୁ ଛାଣି ନେବା। ଆ ମଝିରେ ମଧ୍ୟ ଆପଣମାନେ ବରା ଭଳିଆ ହୋଲ୍ ବି କରିପାରିବେ। ଆପଣମାନେ ଚାହିଁଲେ ଛୋଟ ଛୋଟ ସାଇଜ୍ ବି, ପକୋଡ଼ି ସାଇଜ୍ର ବି ଛାଣିପାରିବେ। ଦେଖନ୍ତୁ, ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ହାଇ ରଖିବେନି, ନହେଲେ ଭିତର କଞ୍ଚା ଲାଗିବ। ଦେଖନ୍ତୁ, ଆମେ ଭଲକରି ଏଇ ଟାଇପ୍ର ମିଡ଼ିୟମ୍ ଫ୍ଲେମ୍ରେ ବରାଟିକୁ ଛାଣି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବରା କେତେ ବଢ଼ିଆ ଭାବରେ ଫୁଲିଛି। ଆମର ବରାଟି ବି ବହୁତ ସୁନ୍ଦର ବି ଦେଖାଯାଉଛି, ହଁ ନା ନାହିଁ? ଆଚ୍ଛା କହିଲେ, କିଏ ଦେଖିଲେ ଜାଣିପାରିବ ଏଇଟା କଦଳୀ ବରା ବୋଲି? ଖାଇଲେ ହଁ ଜାଣିପାରିବେ, ଯଦି ଜାଣିପାରିବେ, ନହେଲେ ହଠାତ୍ ଦେଖିଲେ ଜାଣିପାରିବେନି। ନିଶ୍ଚୟ ଏ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତିଙ୍କି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଆମର ବରାଟି କେତେ ଜାଲିଦାର ଆଉ ଟେଷ୍ଟି ମଧ୍ୟ ହେଇଛି। ଖାଇଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଏହି ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ। ଦେଖିବେ, ସମସ୍ତଙ୍କୁ ଏ ରେସିପି ପସନ୍ଦ ଆସିବ। ଜୟ ଜଗନ୍ନାଥ।